ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च। श्रीरूपं सागरजातं सगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्रीराधाकृष्णपादान् सहगणललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्ति वेदांत स्वामिन् इति नामिने। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण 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 हरे हरे, हरे राम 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 हरे हरे। श्रीमद् भागवत गीता, श्रीमद् भागवत गीता मौलिक रूपरे ओडिया श्रीमद् भागवत गीता अध्ययन। पृष्ठभूमि। ଯଦିଓ ଭଗବତ ଗୀତାର ବ୍ୟାପକ ପ୍ରକାଶନ ଓ ପଠନ ହୋଇ ଆସୁଛି, କିନ୍ତୁ ମୂଳତଃ ଏହା ସଂସ୍କୃତ ମହାକାବ୍ୟ ମହାଭାରତର ଏକ ଆଖ୍ୟାନ। ମହାଭାରତ ବର୍ତ୍ତମାନ କଳିଯୁଗର ସମସ୍ତ ଘଟଣାର ବିବରଣୀ ପ୍ରଦାନ କରେ। କଳିଯୁଗର ପ୍ରାରମ୍ଭରେ ଆଜକୁ 5000 ବର୍ଷ ପୂର୍ବେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଭକ୍ତ ଓ ସଖା ଅର୍ଜୁନଙ୍କୁ ଏହା କହିଥିଲେ। ସେମାନଙ୍କର ଆଲୋଚନା ଯୁଦ୍ଧାରମ୍ଭର ପୂର୍ବରୁ ଘଟିଥିଲା, ଯାହା ମାନବ ସମାଜର ଇତିହାସର ସବୁଠାରୁ ମହାନ ଦାର୍ଶନିକ ତଥା ଧାର୍ମିକ ବାର୍ତ୍ତା ସ୍ୱରୂପ ଥିଲା। ଏହା ଧୃତରାଷ୍ଟ୍ରଙ୍କ 100 ପୁତ୍ର ଓ ତାଙ୍କର ସାନ ବାପା ପାଣ୍ଡୁଙ୍କର ପୁତ୍ରଙ୍କ ମଧ୍ୟରେ ଭ୍ରାତୃବିବାଦ ସମ୍ବନ୍ଧୀୟ ଥିଲା। ଧୃତରାଷ୍ଟ୍ର ଓ ପାଣ୍ଡୁ ଉଭୟ କୁରୁବଂଶରେ ଜନ୍ମ ଗ୍ରହଣ କରିଥିଲେ। ଏହି କୁରୁବଂଶ ମହାରାଜ ଭରତ, ଯାହାଙ୍କ ନାମ ଅନୁସାରେ ମହାଭାରତ ନାମିତ ହୋଇଅଛି, ତାଙ୍କଠାରୁ ଆରମ୍ଭ ଅଟେ। ଧୃତରାଷ୍ଟ୍ର ଜ୍ୟେଷ୍ଠ ଭ୍ରାତା ଜନ୍ମରୁ ଅନ୍ଧ ଥିବାରୁ ପାଣ୍ଡୁ ସିଂହାସନ ଗ୍ରହଣ କରିଥିଲେ। ଯେତେବେଳେ ପାଣ୍ଡୁ ଖୁବ କମ ସମୟରେ ଦେହତ୍ୟାଗ କରିଥିଲେ, ସେତେବେଳେ ତାଙ୍କର ପୁତ୍ର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ଧୃତରାଷ୍ଟ୍ରଙ୍କର ସୁରକ୍ଷା ଦାୟିତ୍ୱକୁ ଚାଲି ଆସିଥିଲେ। ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ଓ ପାଣ୍ଡୁଙ୍କର ପୁତ୍ରଗଣ ଗୋଟିଏ ରାଜ ପରିବାରରେ ଲାଳିତ ପାଳିତ ହେଉଥିଲେ। ଉଭୟଙ୍କର ପ୍ରସିଦ୍ଧ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଅଧୀନରେ ଯୁଦ୍ଧବିଦ୍ୟା ଶିକ୍ଷା ଲାଭ କରୁଥିଲେ। ଅତି ସମ୍ମାନାସ୍ପଦ ପିତାମହ ଭୀଷ୍ମଙ୍କ ଦ୍ୱାରା ରାଜକୀୟ ବିଦ୍ୟା ଶିକ୍ଷା ଲାଭ କରିଥିଲେ। ଏହା ସତ୍ତ୍ୱେ ଧୃତରାଷ୍ଟ୍ରଙ୍କର ପୁତ୍ରଗଣ, ମୁଖ୍ୟତଃ ଦୁର୍ଯ୍ୟୋଧନ, ପାଣ୍ଡବ ମାନଙ୍କୁ ଘୃଣା ଓ ଈର୍ଷା ଚକ୍ଷୁରେ ଦେଖୁଥିଲା। ଦୁର୍ବଳ ମାନସିକ ଓ ଅନ୍ଧ ଧୃତରାଷ୍ଟ୍ର ପାଣ୍ଡବ ମାନଙ୍କ ପରିବର୍ତ୍ତେ ତାର ନିଜ ପୁତ୍ରମାନଙ୍କୁ ରାଜ୍ୟର ସିଂହାସନ ଦେବାକୁ ଚାହୁଁଥିଲା। ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କ ପରାମର୍ଶ କ୍ରମେ ପାଣ୍ଡୁଙ୍କର ପୁତ୍ରଗଣକୁ ମାରିଦେବା ପାଇଁ ବିଭିନ୍ନ ଯୋଜନା କରୁଥିଲେ। ପାଣ୍ଡବମାନେ ସେମାନଙ୍କର ସାନ ବାବା ପୁଣ୍ୟାତ୍ମା ବିଦୁର ଓ ମାମୁପୁତ୍ର ଭାଇ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଅନେକ ବିପତ୍ତିରୁ ଅଳ୍ପେକେ ରକ୍ଷା ପାଇଥିଲେ। ପରମେଶ୍ୱର ଶ୍ରୀକୃଷ୍ଣ ଜଣେ ସାଧାରଣ ମଣିଷ ନଥିଲେ, ସେ ଥିଲେ ପରବ୍ରହ୍ମ, ଯିଏକି ଅବତାର ଗ୍ରହଣ କରି ପ୍ରସିଦ୍ଧ ରାଜବଂଶର ପୁତ୍ର ରୂପେ ଆବିର୍ଭୂତ ହୋଇଥିଲେ। ସେ ମଧ୍ୟ ପାଣ୍ଡୁଙ୍କର ସ୍ତ୍ରୀ ବା ପାଣ୍ଡବ ମାନଙ୍କର ମାତା କୁନ୍ତି ବା ପୃଥାଙ୍କର ପୁତୁରା ରୂପେ ସମ୍ବନ୍ଧିତ ଥିଲେ। ଏଣୁ ଉଭୟ ବନ୍ଧୁ ଓ ଧାର୍ମିକ ଦୃଷ୍ଟିକୋଣରୁ କୃଷ୍ଣ ପାଣ୍ଡବ ମାନଙ୍କର ପକ୍ଷ ଗ୍ରହଣ କରି ସେମାନଙ୍କୁ ସୁରକ୍ଷା ଦେଇଥିଲେ। ପରିଶେଷରେ ଚତୁର ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କୁ ଦ୍ୟୁତ କ୍ରୀଡ଼ା ପାଇଁ ଆହ୍ୱାନ କଲା। ଏହି କପଟ କ୍ରୀଡ଼ା ପ୍ରତିଯୋଗିତାରେ ଦୁର୍ଯ୍ୟୋଧନ ଓ ତାର ଭ୍ରାତୃଗଣ ଦ୍ରୌପଦୀଙ୍କୁ ଅଧିକାର କରିନେଇଥିଲେ। ଦ୍ରୌପଦୀ ପାଣ୍ଡବ ମାନଙ୍କର ପତିବ୍ରତା ଓ ସତୀସାଧ୍ୱୀ ପତ୍ନୀ ଥିଲେ। କୌରବମାନେ ମଧ୍ୟ ଦ୍ରୌପଦୀଙ୍କୁ ଅପମାନିତ କରିବା ଉଦ୍ଦେଶ୍ୟରେ ରାଜସଭାରେ ଅନେକ ରାଜା ଓ ରାଜକୁମାରଙ୍କ ସମ୍ମୁଖରେ ଉଲ୍ଲଗ୍ନ କରିବାକୁ ଚେଷ୍ଟା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ କୃପା ତାଙ୍କୁ ସେଥିରୁ ରକ୍ଷା କରିଥିଲା। ଦ୍ୟୁତ କ୍ରୀଡ଼ାରେ ପରାସ୍ତ ହୋଇ ପାଣ୍ଡବମାନେ 13 ବର୍ଷ ବନବାସ କରିବାକୁ ପଣ କରିଥିଲେ। ବନବାସରୁ ଫେରି ପାଣ୍ଡବମାନେ ସେମାନଙ୍କ ନ୍ୟାୟଗତ ସିଂହାସନ ଫେରି ପାଇବାକୁ ଦୁର୍ଯ୍ୟୋଧନକୁ ଅନୁରୋଧ କରିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ପରିଶେଷରେ ପାଣ୍ଡବମାନେ ଅତି କମରେ 5ଟି ଗ୍ରାମ ଦୁର୍ଯ୍ୟୋଧନକୁ ମାଗିଥିଲେ, କିନ୍ତୁ ଅହଙ୍କାରୀ ଦୁର୍ଯ୍ୟୋଧନ ସେମାନଙ୍କୁ ସୂଚ୍ୟଗ୍ର ମେଦିନୀ ଦେବା ପାଇଁ ମଧ୍ୟ ମନା କରିଥିଲା। ଏସବୁ ସତ୍ତ୍ୱେ ମଧ୍ୟ ପାଣ୍ଡବମାନେ ଅତୀବ ସହିଷ୍ଣୁ ଓ କ୍ଷମାଶୀଳ ଥିଲେ, କିନ୍ତୁ ପରିଶେଷରେ ଯୁଦ୍ଧ ହେବା ନିଶ୍ଚିତ ହୋଇପଡ଼ିଥିଲା। ପୃଥିବୀର ସମସ୍ତ ରାଜପୁତ୍ରମାନେ ଦୁଇ ପକ୍ଷର ସମର୍ଥକ ଭାବରେ ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ ହୋଇଥିଲେ। କିଛି କୌରବ ପକ୍ଷରେ ଓ ଆଉ କିଛି ପାଣ୍ଡବ ପକ୍ଷରେ ଅନ୍ତର୍ଭୁକ୍ତ ହୋଇଥିଲେ। କୃଷ୍ଣ ନିଜେ ଦୂତ ଭାବରେ ପାଣ୍ଡବମାନଙ୍କ ପକ୍ଷରୁ ଧୃତରାଷ୍ଟ୍ରଙ୍କ ରାଜସଭାକୁ ଯାଇ ଯୁଦ୍ଧ ନ କରି ଶାନ୍ତି ସ୍ଥାପନ ପାଇଁ ପ୍ରସ୍ତାବ ଦେଇଥିଲେ। ଯେତେବେଳେ କୃଷ୍ଣଙ୍କର ପ୍ରସ୍ତାବକୁ ଧୃତରାଷ୍ଟ୍ର ଓ ତାଙ୍କର ପୁତ୍ରଗଣ ଅଗ୍ରାହ୍ୟ କରିଦେଇଥିଲେ, ସେତେବେଳେ ଯୁଦ୍ଧ ଅବଶ୍ୟମ୍ଭାବୀ ହୋଇପଡ଼ିଥିଲା। ଅତ୍ୟନ୍ତ ଧର୍ମନୀତି ସମ୍ପନ୍ନ ପାଣ୍ଡବମାନେ ଜାଣିପାରିଥିଲେ ଯେ ଶ୍ରୀକୃଷ୍ଣ ପରମ ପୁରୁଷ ଭଗବାନ। ଅପରପକ୍ଷରେ ଧୃତରାଷ୍ଟ୍ରଙ୍କର ଅଧାର୍ମିକ ପୁତ୍ରଗଣ ଏହା ଜାଣିପାରି ନଥିଲେ। କୃଷ୍ଣ ଦୁଇ ପକ୍ଷର ଅନୁରୋଧ ଅନୁସାରେ ଯୁଦ୍ଧରେ ନିଜେ ଅସ୍ତ୍ର ଧାରଣ କରିବେ ନାହିଁ, କେବଳ ଜଣେ ପରାମର୍ଶଦାତା ରୂପେ ରହିବେ। ଅପରପକ୍ଷରେ ତାଙ୍କର ଯାଦବ ସୈନ୍ୟବାହିନୀ, ଯେଉଁମାନେ ଅପରିମିତ ଶକ୍ତିର ଅଧିକାରୀ ଥିଲେ, ସେମାନେ ରହିବେ। ଏହି ସର୍ତ୍ତ ଦୁର୍ଯ୍ୟୋଧନଙ୍କ ପାଖରେ ରଖିଥିଲେ। ଏହି ସର୍ତ୍ତରେ ଦୁର୍ଯ୍ୟୋଧନ କୃଷ୍ଣଙ୍କ ପକ୍ଷ ନ ଚାହିଁ କୃଷ୍ଣଙ୍କର ସୈନ୍ୟବାହିନୀକୁ ନେଇଥିଲା, କିନ୍ତୁ ପାଣ୍ଡବମାନେ ଏକମାତ୍ର ଶ୍ରୀକୃଷ୍ଣଙ୍କୁ ତାଙ୍କର ସମର୍ଥକ ଭାବରେ ପାଇ ଅତୀବ ଖୁସି ଥିଲେ। ଏହିପରି ଭାବରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ରଥର ସାରଥୀ ହୋଇଥିଲେ। ଦୁଇ ପକ୍ଷର ସେନାଙ୍କ ମଧ୍ୟରେ ଧୃତରାଷ୍ଟ୍ର ତାଙ୍କର ସଚିବ ସଞ୍ଜୟଙ୍କୁ ଉଦ୍ବିଗ୍ନତାର ସହିତ ଯୁଦ୍ଧର ଘଟଣାବଳୀ ଜାଣିବାକୁ ପଚାରିଥିଲେ ଯେ ସେମାନେ କଣ କଲେ। ଏହି ପରିପ୍ରେକ୍ଷୀରେ ଭଗବତ ଗୀତାର ଉଦ୍ଭୂତ ହୋଇଥିଲା। ଏହି ପ୍ରକାର ଭଗବତ ଗୀତାର ସମଗ୍ର ପୃଷ୍ଠଭୂମି ପ୍ରସ୍ତୁତ ହୋଇଥିଲା। କେବଳ ଏହାର ଅନୁବାଦ ତଥା ଭାଷ୍ୟର ସଂକ୍ଷିପ୍ତ ଟିପ୍ପଣୀ ଆବଶ୍ୟକତା ଥିଲା। ସାଂସାରିକ ପଣ୍ଡିତଗଣ ଭଗବତ ଗୀତା ଉପରେ ଭାଷ୍ୟ ଦେଇ ତାଙ୍କର ନିଜସ୍ୱ ଚିନ୍ତନ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ଜଣେ ଇତିହାସ ପ୍ରସିଦ୍ଧ ମହାନ ବ୍ୟକ୍ତି ଭାବରେ ଗ୍ରହଣ କରନ୍ତି, କିନ୍ତୁ ଗୀତାର ଲକ୍ଷ୍ୟ ଓ ବିଷୟବସ୍ତୁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯାହା ଗୀତା ନିଜେ କୁହନ୍ତି। ଏହି ଅନୁବାଦ ତା ଏହା ସହିତ ଥିବା ଭାଷ୍ୟ କୃଷ୍ଣଙ୍କ ଆଡ଼କୁ ନିର୍ଦ୍ଦେଶିତ କରେ। ଏହା ଶ୍ରୀକୃଷ୍ଣଙ୍କ ଠାରୁ ପାଠକକୁ ଦୂରେଇ ନିଏ ନାହିଁ। ଏହି ପ୍ରକାର ଭଗବତ ଗୀତା ମୌଳିକ ରୂପରେ ପ୍ରସ୍ତୁତ ହୋଇଅଛି। ଯେହେତୁ ଭଗବତ ଗୀତାର ବିଷୟବସ୍ତୁ କୃଷ୍ଣଙ୍କ ଦ୍ୱାରା କଥିତ ଓ କୃଷ୍ଣ ହିଁ ଏହାର ଲକ୍ଷ୍ୟ ଅଟନ୍ତି, ଏହି ବିଶେଷତାକୁ ଦୃଷ୍ଟି ଦିଆଯାଇ ଭଗବତ ଗୀତା ମୌଳିକ ରୂପରେ ଅନୁଦିତ ହୋଇଛି। ତ ଏଇଆ ଥିଲା ଆମର ପୃଷ୍ଠଭୂମି। ଏବେ ଆମେ ପ୍ରାକ୍ କଥନ ଆଡ଼କୁ ଯିବା। ପ୍ରାକ୍ କଥନ। ପ୍ରଥମତଃ ଏହି ଗ୍ରନ୍ଥ ଭଗବତ ଗୀତା ମୌଳିକ ରୂପରେ ମୁଁ ଏହି ଆକାରରେ, ଯେଉଁ ଆକାରରେ ଏହା ବର୍ତ୍ତମାନ ପ୍ରକାଶ କରାଯାଇଛି, ଲେଖିଥିଲି। ଏ ଗ୍ରନ୍ଥଟି ଯେତେବେଳେ ପ୍ରଥମେ ପ୍ରକାଶିତ ହେଲା, ସେତେବେଳେ ଦୁର୍ଭାଗ୍ୟବଶତଃ ମୋର ମୂଳ ଲେଖା ପାଣ୍ଡୁଲିପି ରୁ ପ୍ରାୟ 400 ପୃଷ୍ଠା କମ କରି ଦିଆଗଲା। ସେଥିରେ ଚିତ୍ର ରହିଲା ନାହିଁ ଏବଂ କେତେକ ଶ୍ଲୋକର ବ୍ୟାଖ୍ୟା ମଧ୍ୟ ରଖାଯାଇ ନଥିଲା। ମୋର ଶ୍ରୀମଦ୍ ଭାଗବତମ, ଶ୍ରୀ ଈଶୋପନିଷଦ ଆଦି ପୁସ୍ତକ ମାନଙ୍କରେ ମୁଁ ଏହି ଧାରା ଅନୁସରଣ କରେ। ପ୍ରଥମେ ମୂଳ ଶ୍ଲୋକ ରହେ, ତପ୍ତରେ ଶ୍ଲୋକଟିର ଇଂରାଜୀ ରୋମାନ ଟାଇପ ଲେଖା ରହେ, ତପ୍ତରେ ଶବ୍ଦାନୁବାଦ ଅର୍ଥାତ୍ ସଂସ୍କୃତ ଶବ୍ଦର ଇଂରାଜୀ ଅନୁବାଦ ରହେ, ତତ୍ପରେ ଶ୍ଲୋକର ଅର୍ଥ ବା ଇଂରାଜୀ ଅନୁବାଦ ଏବଂ ଭାବାର୍ଥ ରହେ। ଏତଦ୍ୱାରା ଗ୍ରନ୍ଥଟି ପ୍ରାମାଣିକ ଓ ପାଣ୍ଡିତ୍ୟପୂର୍ଣ୍ଣ ହୁଏ। ପୁନଶ୍ଚ ପାଠକ ଏହାକୁ ନିଜେ ନିଜେ ପାଠ କରି କିଛି ବୁଝିପାରେ, ଅର୍ଥାତ୍ ଅର୍ଥ ସହଜ ବୋଧଗମ୍ୟ ହୋଇଯାଏ। ତେଣୁ ମୋର ମୌଳିକ ଲେଖା ବା ପାଣ୍ଡୁଲିପିଟିକୁ ଯେତେବେଳେ ସଂକ୍ଷିପ୍ତ କରିଦିଆଗଲା, ସେତେବେଳେ ମତେ ବଡ ଦୁଃଖ ଲାଗିଲା। ମୁଁ ଏଥିରେ ଖୁସି ହେଲି ନାହିଁ। କିନ୍ତୁ ପରେ ଯେତେବେଳେ ଗ୍ରନ୍ଥ ଭଗବତ ଗୀତା ମୌଳିକ ରୂପରେ ଏହି ଗ୍ରନ୍ଥଟିର ଚାହିଦା ଖୁବ୍ ବଢିଲା, ସେତେବେଳେ ଅନେକ ଶିକ୍ଷିତ ଲୋକ, ପଣ୍ଡିତ ଏବଂ ଭକ୍ତଗଣ ଗ୍ରନ୍ଥଟିକୁ ମୌଳିକ ରୂପରେ ପ୍ରକାଶ କରିବା ନିମିତ୍ତ ମତେ ଅନୁରୋଧ କଲେ। ଓ ମେସର୍ସ ମ୍ୟାକମିଲନ କମ୍ପାନୀ ସମ୍ପୂର୍ଣ୍ଣ ଗ୍ରନ୍ଥଟିକୁ ପ୍ରକାଶ କରିବାକୁ ରାଜି ହୋଇଗଲା। ଏହିପରି କୃଷ୍ଣ ଭାବନା ଆନ୍ଦୋଳନକୁ ଅଧିକ ସୁସ୍ଥ ଓ ସମୃଦ୍ଧ ଭାବରେ ପ୍ରତିଷ୍ଠା କରିବା ନିମିତ୍ତ ଏହି ବିରାଟ ଜ୍ଞାନ ଗ୍ରନ୍ଥକୁ ପୂର୍ଣ୍ଣ ପରମ୍ପରା ଲବ୍ଧ ବ୍ୟାଖ୍ୟା ସହ ପ୍ରକାଶ କରିବା ନିମିତ୍ତ ଚେଷ୍ଟା କରାଗଲା। ଆମ୍ଭମାନଙ୍କର କୃଷ୍ଣ ଭାବନା ଆନ୍ଦୋଳନ ମୌଳିକ ଭଗବତ ଗୀତାର ବାଣୀ ଉପରେ ଆଧାରିତ ହୋଇଥିବାରୁ ଏହା ଶୁଦ୍ଧ, ପବିତ୍ର, ସ୍ୱାଭାବିକ ଓ ଦିବ୍ୟ ଆନ୍ଦୋଳନ ଅଟେ। ଏହା ମଧ୍ୟ ଐତିହାସିକ ସ୍ୱୀକୃତି ଲାଭ କରିଅଛି। ଏହା କ୍ରମଶଃ ସମଗ୍ର ପୃଥିବୀରେ ଏକ ଲୋକପ୍ରିୟ ଆନ୍ଦୋଳନ ହୋଇ ଉଠୁଛି। ବିଶେଷ କରି ଯୁବକମାନଙ୍କ ମଧ୍ୟରେ ଏହା ଆଦୃତ ହେଉଅଛି। ଏହା ମଧ୍ୟ ବୟସ୍କମାନଙ୍କ ମଧ୍ୟରେ ଅଧିକରୁ ଅଧିକ ଲୋକପ୍ରିୟ ହୋଇ ଉଠୁଛି। ବୃଦ୍ଧମାନେ ଏଥିପ୍ରତି ମଧ୍ୟ ଆଗ୍ରହୀ ହେଉଛନ୍ତି। ମୋର ଶିଷ୍ୟମାନଙ୍କର ପିତା ଓ ପିତାମହମାନେ ଆମର ଏହି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ଆଜୀବନ ସଭ୍ୟ ହୋଇ ଆମ୍ଭମାନଙ୍କୁ ଉତ୍ସାହିତ କରୁଛନ୍ତି। ଲସ୍ ଆଞ୍ଜେଲସରେ ଅନେକ ପିତାମାତା ଆସି ମୋ ନିକଟରେ ସେମାନଙ୍କର କୃତଜ୍ଞତା ଜ୍ଞାପନ କରିଛନ୍ତି। ସମଗ୍ର ପୃଥିବୀରେ କୃଷ୍ଣ ଭାବନା ଆନ୍ଦୋଳନ ପ୍ରଚାର କରୁଥିବାରୁ ସେମାନେ ଆସି ଆମ୍ଭମାନଙ୍କ ଠାରେ କୃତଜ୍ଞତା ପ୍ରକାଶ କରନ୍ତି। ସେମାନଙ୍କ ମଧ୍ୟରୁ କେତେକ କହନ୍ତି, ଏହା ଆମେରିକାନ ମାନଙ୍କର ବଡ ଭାଗ୍ୟ ଯେ ମୁଁ ଆମେରିକାରେ ଆସି କୃଷ୍ଣ ଭାବନା ଆନ୍ଦୋଳନ ଆରମ୍ଭ କରିଛି। କିନ୍ତୁ ବାସ୍ତବରେ ଏ ଆନ୍ଦୋଳନର ମୌଳିକ ପିତା ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। କାରଣ ଏହା ଖୁବ ଦୀର୍ଘ ଦିନ ଆଗରୁ ଆରମ୍ଭ ହୋଇଛି। ଗୁରୁ ପରମ୍ପରା ମାଧ୍ୟମରେ ଏହା ମାନବ ସମାଜକୁ ଆସିଛି। ଯଦି ମୋର ଏଥିରେ କୌଣସି ବାହାଦୁରୀ ଥାଏ, ତାହାରେ ତାହା ମୋର ନୁହେଁ, ବରଂ ତାହା ମୋର ଶାଶ୍ୱତ ଗୁରୁ ଶ୍ରୀ ଶ୍ରୀମଦ ଓମ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ 108 ଶ୍ରୀମଦ ଶ୍ରୀ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ ପ୍ରଭୁପାଦଙ୍କର। ଯଦି ବ୍ୟକ୍ତିଗତ ଭାବରେ ଏଥିରେ ମୋର କିଛି ବାହାଦୁରୀ ଥାଏ, ତାହେଲେ ତାହା କେବଳ କୌଣସି ପ୍ରକାର ଅପମିଶ୍ରଣ ନ କରି ଭଗବତ ଗୀତାକୁ ମୌଳିକ ରୂପରେ ପ୍ରକାଶ କରିବାକୁ ଚେଷ୍ଟା କରିବା ବ୍ୟତୀତ ଆଉ କିଛି ନୁହେଁ। ମୁଁ ଏହି ଭଗବତ ଗୀତାକୁ ମୌଳିକ ରୂପରେ ପ୍ରକାଶ କରିବା ପୂର୍ବରୁ ପ୍ରାୟ ଭଗବତ ଗୀତାର ସମସ୍ତ ଇଂରାଜୀ ସଂସ୍କରଣ ବ୍ୟକ୍ତିଗତ ଆକାଂକ୍ଷା ପୂରଣ କରିବା ନିମିତ୍ତ ପ୍ରକାଶ ହୋଇଥିଲା। କିନ୍ତୁ ଭଗବତ ଗୀତାକୁ ମୌଳିକ ରୂପରେ ପ୍ରକାଶ କରିବାର ଯେଉଁ ପ୍ରଚେଷ୍ଟା ଆମେ କରିଛୁ, ତାହାର ଉଦ୍ଦେଶ୍ୟ ହେଲା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ପ୍ରଚାର କରିବା। ଆମର କାମ ହେଲା କୃଷ୍ଣଙ୍କର ଇଚ୍ଛାକୁ ପ୍ରକାଶ କରିବା। ରାଜନୈତିକ ନେତା, ଦାର୍ଶନିକ କିମ୍ବା ବୈଜ୍ଞାନିକଙ୍କ ପରି ସାଂସାରିକ ମନୀଷୀମାନଙ୍କ ମହିମା ପ୍ରଚାର କରିବା ନୁହେଁ, କାରଣ ସେମାନଙ୍କର ସମସ୍ତ ପାର୍ଥିବ ଜ୍ଞାନ ସତ୍ତ୍ୱେ କୃଷ୍ଣ ସମ୍ବନ୍ଧୀୟ ଜ୍ଞାନ ଖୁବ କମ୍। ଯେତେବେଳେ କୃଷ୍ଣ କହିଛନ୍ତି ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜୀମା ନମସ୍କୁରୁ ଇତ୍ୟାଦି, ସେତେବେଳେ ତଥାକଥିତ ପଣ୍ଡିତ ମାନଙ୍କ ଠାରେ ଆମେ ଏକଥା କହୁନାହୁଁ ଯେ କୃଷ୍ଣ ଏବଂ ତାଙ୍କର ଅନ୍ତରାତ୍ମା ବିଭିନ୍ନ ବୋଲି। କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଏବଂ କୃଷ୍ଣଙ୍କର ନାମ, ରୂପ, ଗୁଣ ଓ ଲୀଳା ଆଦି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯେ ଗୁରୁ ପରମ୍ପରା ମାଧ୍ୟମରେ ଆସିନାହିଁ, ଅର୍ଥାତ୍ ପରମ୍ପରା ଅନ୍ତର୍ଗତ ଭକ୍ତ ନୁହେଁ, ସେ କୃଷ୍ଣଙ୍କର ଏ ପୂର୍ଣ୍ଣ ବ୍ରହ୍ମ ସ୍ଥିତିକୁ ବୁଝିପାରିବ ନାହିଁ କିମ୍ବା ତାଙ୍କ ପକ୍ଷରେ ଏହା ବୁଝିବା କଷ୍ଟକର। ସାଧାରଣତଃ ତଥାକଥିତ ପଣ୍ଡିତ, ରାଜନୀତିଜ୍ଞ, ନେତା, ଦାର୍ଶନିକ ଏବଂ ସ୍ୱାମୀଗଣ ଭଗବତ ଗୀତାର ଭାଷ୍ୟ ଲେଖିଲା ବେଳେ କୃଷ୍ଣକୁ ନିର୍ବାସନ କରିବାକୁ କିମ୍ବା ମାରିଦେବାକୁ ଚେଷ୍ଟା କରନ୍ତି, କାରଣ ସେମାନଙ୍କର କୃଷ୍ଣଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ନଥାଏ। ଭଗବତ ଗୀତା ଉପରେ ଥିବା ଏହି ପ୍ରକାର ଅସ୍ୱୀକୃତ ଭାଷ୍ୟକୁ ମାୟାବାଦୀ ଭାଷ୍ୟ କୁହାଯାଏ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆମ୍ଭମାନଙ୍କୁ ଏହି ପ୍ରକାର ମାୟାବାଦୀ ମାନଙ୍କ କବଳକୁ ନ ଯିବାକୁ ଚେତାବନୀ ଶୁଣାଇ ଦେଇଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପରିଷ୍କାର ଭାବରେ କହିଛନ୍ତି, ଯେଉଁ ଲୋକ ମାୟାବାଦୀ ମାନଙ୍କ ଠାରୁ ଭଗବତ ଗୀତା ବୁଝିବାକୁ ଚେଷ୍ଟା କରେ, ସେ ଏକ ବିରାଟ ଭୁଲ କରେ। ଏ ଭୁଲର ପରିଣାମ ହେବ ଏହା ଯେ ଭଗବତ ଗୀତାର ଭ୍ରାନ୍ତ ଛାତ୍ର ଦିବ୍ୟ ପଥରେ ପଥଭ୍ରଷ୍ଟ ହେବ ଏବଂ ଭଗବାନଙ୍କ ପରମଧାମ ବା ଭଗବାନଙ୍କ ନିକଟକୁ ଫେରିଯିବା ନିମିତ୍ତ ଆଦୌ ସକ୍ଷମ ହୋଇପାରିବ ନାହିଁ। এই ଭଗବତ ଗୀତାକୁ ମୌଳିକ ରୂପରେ ପ୍ରକାଶ କରିବାର ଆମର ଏକମାତ୍ର ଉଦ୍ଦେଶ୍ୟ ହେଲା ବଦ୍ଧ ଜୀବ ବା ଛାତ୍ରକୁ କୃଷ୍ଣଙ୍କର ଉଦ୍ଦେଶ୍ୟ ଜଣାଇବା। କୃଷ୍ଣ ଯେଉଁ ଉଦ୍ଦେଶ୍ୟରେ ବ୍ରହ୍ମାଙ୍କର ଏକ ଦିନ ମଧ୍ୟରେ ଅର୍ଥାତ୍ ପ୍ରତି 860 କୋଟି ବର୍ଷରେ ଥରେ ଏ ଧରାଧାମକୁ ଆସନ୍ତି, ସେହି ଉଦ୍ଦେଶ୍ୟ ଜ୍ଞାପନ କରିବା ହେଲା ଆମର ଏକମାତ୍ର ଲକ୍ଷ୍ୟ। এই ଉଦ୍ଦେଶ୍ୟ ଭଗବତ ଗୀତାରେ ଜ୍ଞାପନ କରାଯାଇଅଛି ଏବଂ ଆମ୍ଭମାନଙ୍କୁ ତାହା ଅବିକୃତ ଭାବରେ ଗ୍ରହଣ କରିବାକୁ ହେବ। ଅନ୍ୟଥା ଭଗବତ ଗୀତାକୁ ଏବଂ ଗୀତାର ବକ୍ତା ଶ୍ରୀକୃଷ୍ଣଙ୍କୁ ବୁଝିବାର ଅନ୍ୟ ପନ୍ଥା ନାହିଁ। କୋଟି କୋଟି ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟ ଦେବତାଙ୍କୁ ଭଗବତ ଗୀତା ପ୍ରଥମେ କହିଥିଲେ। ଆମକୁ ଏକଥା ସ୍ୱୀକାର କରିବାକୁ ହେବ ଏବଂ ଏହିପରି କୃଷ୍ଣଙ୍କର ବାଣୀ ପ୍ରମାଣ ଅନୁଯାୟୀ କୌଣସି ଭ୍ରମାତ୍ମକ ବ୍ୟାଖ୍ୟା ନ କରି ଭଗବତ ଗୀତାର ଐତିହାସିକତା ବୁଝିବାକୁ ପଡ଼ିବ। କୃଷ୍ଣଙ୍କର ପରମ ଇଚ୍ଛାକୁ ଗ୍ରହଣ ନ କରି ଭଗବତ ଗୀତାକୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିବା ଏହା ଏକ ମହାନ ଅପରାଧ ଅଟେ। ଏହି ଅପରାଧରୁ ମୁକ୍ତ ହେବା ନିମିତ୍ତ ଯେପରି କୃଷ୍ଣଙ୍କର ପ୍ରଥମ ଛାତ୍ର ଅର୍ଜୁନ ଭଗବାନଙ୍କୁ ପରମ ପୁରୁଷ ଭଗବାନ ରୂପେ ପ୍ରତ୍ୟକ୍ଷ ଭାବେ ବୁଝିପାରିଲେ, ଠିକ ସେହିପରି ଆମକୁ ବୁଝିବାକୁ ପଡିବ। ଭଗବତ ଗୀତାକୁ ଏହି ପ୍ରକାରେ ବୁଝିବା ବାସ୍ତବରେ ଲାଭଦାୟକ ଅଟେ ଏବଂ ଜୀବନର ଲକ୍ଷ୍ୟ ସାଧନ ଦିଗରେ ମାନବ ସମାଜର ମଙ୍ଗଳ ନିମିତ୍ତ ଏହି ପ୍ରକାର ବୋଧଗମ୍ୟତା ହିଁ ପ୍ରାମାଣିକ ଅଟେ। ମାନବ ସମାଜରେ ଏହି କୃଷ୍ଣ ଚେତନା ଆନ୍ଦୋଳନକୁ ପ୍ରସାର କରିବାର ଖୁବ ଆବଶ୍ୟକତା ଅଛି, କାରଣ ଏହା ଜୀବନର ସର୍ବୋଚ୍ଚ ସିଦ୍ଧି ହିଁ ପ୍ରଦାନ କରେ। ଏହା କିପରି, ଏ କଥା ଭଗବତ ଗୀତାରେ ଭଲ ଭାବରେ ବୁଝାଇ ଦିଆଯାଇଅଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସଂସାରୀ ପଣ୍ଡିତ ବା ଭୌତିକବାଦୀ ପଣ୍ଡିତ ଶାସ୍ତ୍ରଜ୍ଞ ମାନେ ସେମାନଙ୍କର ଆସୁରୀ ଭାବଧାରାକୁ ପ୍ରଚାର କରିବା ନିମିତ୍ତ ଭଗବତ ଗୀତାର ସୁଯୋଗ ନେଇଛନ୍ତି। ଲୋକମାନେ ଜୀବନର ସରଳ ଧାରାକୁ କିପରି ଭଲ ଭାବରେ ବୁଝିବେ, ଏହା ସେମାନେ ଲୋକମାନଙ୍କୁ ନ ବୁଝାଇ ସେମାନଙ୍କୁ ପଥଭ୍ରାନ୍ତ କରାଉଛନ୍ତି। ପ୍ରତ୍ୟେକ ଜାଣିବା ଉଚିତ ଯେ ଭଗବାନ ବା ଶ୍ରୀକୃଷ୍ଣ କେଡ଼େ ମହାନ ଏବଂ ଜୀବର ସ୍ୱରୂପ କଣ। ପ୍ରତ୍ୟେକ ଏ କଥାକୁ ବୁଝିବା ଉଚିତ ଯେ ଜୀବ ହେଉଛି ଏକ ଶାଶ୍ୱତ ସେବକ ଏବଂ ଯେ ପର୍ଯ୍ୟନ୍ତ ମାନବ କୃଷ୍ଣଙ୍କର ସେବା ନ କରିଛି, ସେ ପର୍ଯ୍ୟନ୍ତ ସେ ଭୂତ ପ୍ରକୃତିର ତ୍ରିଗୁଣରେ ବନ୍ଧା ହୋଇ ବିଭିନ୍ନ ପ୍ରକାରେ ମାୟାର ସେବା ହିଁ କରିବ ଏବଂ ଏହିପରି ବ୍ୟକ୍ତି ଚିରନ୍ତନ ଭାବେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବ। ଏପରିକି ତଥାକଥିତ ମାୟାବାଦୀ ଦାର୍ଶନିକ ମଧ୍ୟ ଏ ଚକ୍ରରେ ଘୁରିବ। ଏହି ଜ୍ଞାନ ଏକ ବିରାଟ ବିଜ୍ଞାନ ଅଟେ ଏବଂ ପ୍ରତ୍ୟେକ ନିଜର ଆତ୍ମୋନ୍ନତି ବା ମଙ୍ଗଳ ନିମିତ୍ତ ଏହାକୁ ଶ୍ରବଣ କରିବା ଉଚିତ। ବିଶେଷ କରି ଏ କଳିଯୁଗରେ ଲୋକମାନେ ସାଧାରଣତଃ କୃଷ୍ଣଙ୍କର ବହିରଙ୍ଗା ଶକ୍ତି ପ୍ରତି ଆକୃଷ୍ଟ ହୋଇ ପଡ଼ିଛନ୍ତି ଏବଂ ସେମାନେ ଭ୍ରମବଶତଃ ଭାବୁଛନ୍ତି ଯେ ଭୌତିକ ସୁଖ ସମୃଦ୍ଧିର ଅଭିବୃଦ୍ଧି କରାଗଲେ ପ୍ରତ୍ୟେକ ଲୋକ ସୁଖୀ ହୋଇପାରିବ। এই ବହିରଙ୍ଗା ଶକ୍ତି ବା ଭୂତ ପ୍ରକୃତି ବଡ଼ ଶକ୍ତିଶାଳୀ। ପ୍ରତ୍ୟେକ ଭୂତ ପ୍ରକୃତିର କଠିନ ନିୟମରେ ଖୁବ ଦୃଢ ଭାବରେ ଆବଦ୍ଧ ହୋଇଛନ୍ତି। ସେମାନଙ୍କର ଏ ସମ୍ବନ୍ଧରେ ଜ୍ଞାନ ନାହିଁ ବା ସେମାନେ ଏକଥା ଜାଣନ୍ତି ନାହିଁ। ଜୀବ ଆନନ୍ଦମୟ ଭାବେ ଜଗନ୍ ଭଗବାନଙ୍କ ଅଂଶ ବିଶେଷ ଅଟେ ଏବଂ ଏହି ପ୍ରକାରେ ତାର ସ୍ୱାଭାବିକ କ୍ରିୟା ହେଉଛି ପ୍ରତ୍ୟକ୍ଷ ଭାବେ ଭଗବାନଙ୍କର ସେବା କରିବା। କିନ୍ତୁ ମାୟାର ମୋହିନୀ ଆକର୍ଷଣୀ ଯୋଗୁଁ ବ୍ୟକ୍ତି ବିଭିନ୍ନ ପ୍ରକାରେ ନିଜର ଇନ୍ଦ୍ରିୟ ଗଣକୁ ସୁଖ ଦେବା ନିମିତ୍ତ ଚେଷ୍ଟା କରୁଛି ଏବଂ ତଦ୍ୱାରା ସୁଖୀ ହେବାକୁ ଭାବୁଛି, କିନ୍ତୁ ତଦ୍ୱାରା ସେ କଦାପି ସୁଖୀ ହୋଇପାରିବ ନାହିଁ। ବ୍ୟକ୍ତି ନିଜର ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବା ପରିବର୍ତ୍ତେ ଭଗବାନଙ୍କ ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବାକୁ ଚେଷ୍ଟା କରିବା ଉଚିତ। ତାହା ହେଉଛି ଜୀବନର ସର୍ବୋଚ୍ଚ ସିଦ୍ଧି। ଭଗବାନ ଏହା ଚାହାନ୍ତି ଏବଂ ତୁମଠାରୁ ଏହା ଦାବି କରନ୍ତି। ବ୍ୟକ୍ତିକୁ ଭଗବତ ଗୀତାର ଏ ମୁଖ୍ୟ କଥାଟିକୁ ବୁଝିବାକୁ ପଡିବ। ଆମର କୃଷ୍ଣ ଭାବନା ସଂଘ ସମଗ୍ର ପୃଥିବୀକୁ ଏଇ ମୁଖ୍ୟ କଥାଟିକୁ ଶିକ୍ଷା ଦେବା ନିମିତ୍ତ ଆନ୍ଦୋଳନ ଚଳାଇଛି। ଆମେମାନେ ଭଗବତ ଗୀତାର ଏହି ଶିକ୍ଷାରେ କୌଣସି ପ୍ରକାର ଅପମିଶ୍ରଣ କରୁନାହୁଁ କିମ୍ବା ଏହାକୁ ଦୂଷିତ କରୁନାହୁଁ। ତେଣୁ ଯିଏ ଭଗବତ ଗୀତା ପାଠ କରି ଲାଭ ପାଇବାକୁ ଖୁବ ନିଷ୍ଠାର ସହିତ ଇଚ୍ଛା କରେ, ସେ ଭଗବତ ଗୀତାର ବାସ୍ତବ ଶିକ୍ଷାକୁ ଲାଭ କରିବା ନିମିତ୍ତ କୃଷ୍ଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଏ କୃଷ୍ଣ ଚେତନା ଆନ୍ଦୋଳନରୁ ସାହାଯ୍ୟ ଗ୍ରହଣ କରିବା ଉଚିତ। ତେଣୁ ଆମ୍ଭେମାନେ ଆଶା କରୁଛୁ ଯେ ଲୋକମାନେ ଭଗବତ ଗୀତା ମୌଳିକ ରୂପରେ ଏହି ଗ୍ରନ୍ଥଟିକୁ ଆମେ ଯେପରି ପ୍ରକାଶ କରିଛୁ ତାହାକୁ ପାଠ କରି ସର୍ବୋଚ୍ଚ ଲାଭ ହାସଲ କରିବା ଉଚିତ। ଏବଂ ଏତଦ୍ୱାରା ଜଣେ ବ୍ୟକ୍ତି ଯଦି ଭଗବାନଙ୍କର ଶୁଦ୍ଧ ଭକ୍ତ ହୋଇପାରିଲା, ତାହାହେଲେ ଆମ୍ଭମାନଙ୍କର ଏ ପ୍ରଚେଷ୍ଟା ସଫଳ ହେଲା ବୋଲି ଆମେ ଭାବିବୁ। 12 ମେ 1971, Sydney, Australia. AC Bhakti Vedanta Swami Prabhupada. Prabhupada की जय।